ଅଟକି ଯାଇଥିଲା ପାଠପଢ଼ା। ପୁଅ ସାଙ୍ଗରେ ଦଶମ ବୋର୍ଡ ପରୀକ୍ଷା ଦେବାକୁ ସ୍ଥିର କଲେ, ପରୀକ୍ଷା ମଧ୍ୟ ଦେଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହେଲେ। କୁହାଯାଏ ନା, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବପର, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କର୍ଣ୍ଣାଟକ ହାସନ ଜିଲ୍ଲା ସାକ୍ଲେଶପୁର ତାଲୁକାର ଚିନ୍ନାହାଲି ଗାଁର ବାସିନ୍ଦା ଜ୍ୟୋତି ଟିଆର। ନିକଟରେ ଜ୍ୟୋତି ପୁଅ ନୀତିଶ ସିବିଙ୍କ ସହିତ ଏକା ସାଙ୍ଗରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଗତ ଶୁକ୍ରବାର କର୍ଣ୍ଣାଟକ ସ୍କୁଲ ପରୀକ୍ଷା ଓ ମୂଲ୍ୟାଙ୍କନ ବୋର୍ଡ ପରୀକ୍ଷାରୁ ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିଲା। ପ୍ରାୟ 8 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଜ୍ୟୋତି ଏବଂ ତାଙ୍କ ପୁଅ ନୀତି ମଧ୍ୟ ସାମିଲ ଥିଲେ। ରିପୋର୍ଟ ଅନୁସାରେ ଜ୍ୟୋତି ବଲୁପେଟ୍ ସ୍ଥିତ ବି ସିଦ୍ଧାନାୟ ହାଇସ୍କୁଲରେ ଶିକ୍ଷା ଗ୍ରହଣ କରୁଥିଲେ। ତାଙ୍କ ପୁଅ ବଲୁପେଟ୍ରେ ଥିବା ବିବେକା କନ୍ଭେଣ୍ଟ ସ୍କୁଲରେ ପଢ଼ୁଥିଲେ। ଜ୍ୟୋତି ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଦଶମ ପରୀକ୍ଷା ଦେଇଛନ୍ତି। ପରୀକ୍ଷାରେ ସେ 250 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପରି ଜ୍ୟୋତିଙ୍କ ପୁଅ ନୀତିନ 582 ନମ୍ବର ରଖିବାରେ ସଫଳ ହୋଇଛନ୍ତି। ଜ୍ୟୋତିଙ୍କର ସ୍ୱାମୀଙ୍କ ନାଁ ଭୁବନେଶ ଚିନାହାଲି। ଭୁବନେଶ ଗାଁରେ ଏକ ବେକରୀ ଦୋକାନ ଚଳାନ୍ତି। ସେ ମା ପୁଅଙ୍କର ଏହି ସଫଳତାରେ ବହୁତ ଖୁସି ଥିବା କହିଛନ୍ତି। ଜ୍ୟୋତିଙ୍କର ପାଠପଢ଼ାରେ ଖୁବ୍ ଆଗ୍ରହ ଥିଲା, କିନ୍ତୁ କୌଣସି ବ୍ୟକ୍ତିଗତ କାରଣବଶତଃ ସେ ତାଙ୍କୁ ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା। ପାଠପଢ଼ା ଜାରି ରଖିବାରେ ସେ ସଫଳ ହୋଇନଥିଲେ। ପରେ ସେ ପୁନର୍ବାର ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏଥିରେ ତାଙ୍କୁ ପରିବାର ଲୋକ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।